Hello friends, welcome to my YouTube channel Study with Chinmay. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସକାରାତ୍ମକ ମନୋବୃତ୍ତି ମାନେ ପଜିଟିଭ୍ ଆଟିଟ୍ୟୁଡ୍ ଧାରଣ କରିବାର ପ୍ରଥମ ସୂତ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ମୋଟିଭେସନାଲ ଭିଡ଼ିଓ ପାଇବା ପାଇଁ। ଯେକୌଣସି କାମ କରିବା ପାଇଁ ଆମକୁ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିଥାଏ, ତେବେ ଯାଇକି ସେ କାମରେ ଆମେ ସଫଳତା ପାଇପାରିଥାଉ। ସେହିପରି ସକାରାତ୍ମକ ମନୋବୃତ୍ତି ଧାରଣ କରିବା ପାଇଁ ଆମକୁ କିଛି ପଦକ୍ଷେପ ନେବା ନିହାତି ଦରକାର। ତ ପ୍ରଥମ ପଦକ୍ଷେପଟି ହେଲା, ଦୃଷ୍ଟି କେନ୍ଦ୍ର ବଦଳାନ୍ତୁ, ଭଲଟା ଦେଖନ୍ତୁ। ଆମକୁ ଭଲ ସନ୍ଧାନୀଟିଏ ହେବା ପାଇଁ ପଡ଼ିବ। ଜୀବନରେ ଯାହା କିଛି ମଙ୍ଗଳମୟ, ଆମର ଦୃଷ୍ଟିକୁ ସେଇଠି କେନ୍ଦ୍ରୀଭୂତ କରିବା ପାଇଁ ପଡ଼ିବ। ଜଣେ ଲୋକ ପାଖରେ ବା ଗୋଟିଏ ପରିସ୍ଥିତିରେ ମନ୍ଦ ନ ଖୋଜି ଭଲ ଗୁଣ କ'ଣ ସବୁ ଅଛି ଖୋଜିବା ପାଇଁ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ। ଆମେ ଏମିତି ଗତରେ ପଡ଼ିଯାଇଛୁ ଯେ ଛିଦ୍ର ଅନ୍ୱେଷଣ ଆମ ପାଇଁ ଖୁବ୍ ସ୍ୱାଭାବିକ ହୋଇପଡ଼ିଛି। ଭଲ ଜିନିଷ ସହଜରେ ଆମ ଆଖିକୁ ପଡ଼ୁନାହିଁ। ଛିଦ୍ରାନ୍ୱେଷୀ ଲୋକ ସ୍ୱର୍ଗରେ ମଧ୍ୟ ଭୁଲ ବାଛି ବସେ। ତା ପାଖରେ ସବୁ କିଛି ଥିଲେ ବି ସେଥିରେ ତାକୁ କିଛି କମ୍ ଥିଲା ପରି ଲାଗେ। ଲୋକେ ସାଧାରଣତଃ ଖୋଜୁଥିବା ବସ୍ତୁ ହିଁ ପାଇଥାନ୍ତି, ମାନେ ସେମାନେ ଯେମିତି ଆଶା କରିଥାନ୍ତି, ତାଙ୍କୁ ଠିକ୍ ସେମିତି ହିଁ ଫଳ ମିଳିଥାଏ। ଯଦି ଜଣେ ସାଙ୍ଗ ସୁଖ ବା ମଙ୍ଗଳ ଖୋଜୁଛି, ସେ ଠିକ୍ ସେଇଆ ହିଁ ପାଇବ। ଝଗଡ଼ା କରିବା କିମ୍ବା ବୀତସ୍ପୃହ ବ୍ୟବହାର ପାଇବା ପାଇଁ ଆଶା କରୁଥିବା ଲୋକମାନଙ୍କର ମନୋକାମନା ମଧ୍ୟ ଠିକ୍ ସେହି ନ୍ୟାୟରେ ପୂର୍ଣ୍ଣ ହୁଏ। ଯେଉଁମାନେ ଯେମିତି ଇଚ୍ଛା କରିଥାନ୍ତି, ତାଙ୍କର ମନୋବୃତ୍ତି ମଧ୍ୟ ସେହିପରି ହେଇଥାଏ ଆଉ ସେମାନେ ମଧ୍ୟ ଠିକ୍ ସେମିତି ପାଇଥାନ୍ତି। ଏଇଠି ଗୋଟିଏ କଥା ଅବଶ୍ୟ ମନେ ରଖିବା ପାଇଁ ହେବ ଯେ ତାହା ହେଲା, ଭଲ ଗୁଣ ଖୋଜିବାର ଅର୍ଥ ନୁହେଁ ଯେ ଆମେ ଦୋଷ ତ୍ରୁଟିଗୁଡ଼ିକୁ ପୁରାପୁରି ଆଖି ବନ୍ଦ କରି ଆଡ଼େଇ ଦେବା। ଆଣ୍ଡ୍ରୁ କାର୍ଗୋନି ପିଲା ବୟସରେ ସ୍କଟଲାଣ୍ଡରୁ ଆସି ଆମେରିକାରେ ଛୋଟମୋଟ କାମ କରି ଜୀବିକା ନିର୍ବାହ କରୁଥିଲେ। ଶେଷରେ ସିଏ ଯୁକ୍ତରାଷ୍ଟ୍ର ଆମେରିକାର ସବୁଠାରୁ ବଡ଼ ଇସ୍ପାତ ଉତ୍ପାଦନକାରୀ ହୋଇପାରିଥିଲେ। ଗୋଟିଏ ସମୟରେ ତାଙ୍କ ଅଧୀନରେ 43 ଜଣ କୋଟିପତି କାମ କରୁଥିଲେ। ସେ ସମୟରେ କୋଟିପତି କହିଲେ ଖୁବ୍ ବଡ଼ କଥା। ଏବେ ବି କୋଟିପତିମାନେ ବହୁତ ପଇସାବାଲା। କିଏ ଜଣେ ଥରେ କାର୍ଗୋନିକୁ ପଚାରିଲା, ଲୋକଙ୍କ ସାଙ୍ଗରେ ସିଏ କେମିତି ଭାବ ବିନିମୟ କରନ୍ତି? ଆଣ୍ଡ୍ରୁ କାର୍ଗୋନି ଉତ୍ତର ଦେଲେ, ଲୋକଙ୍କ ସାଙ୍ଗରେ ଭାବ ବିନିମୟ ଠିକ୍ ସୁନା ଖୋଳିବା ପରି। ଗୋଟିଏ ଭରି ସୁନା ଖୋଳି ପାଇବା ପାଇଁ ଟନ୍ ଟନ୍ ମାଟି ଖୋଳି ଆଡ଼େଇବା ପାଇଁ ପଡ଼ିଥାଏ। କିନ୍ତୁ ଖୋଳାଳି ମାଟି ଖୋଳିବା ଉଦ୍ଦେଶ୍ୟରେ ଯାଏ ନାହିଁ, ସିଏ ସୁନା ସନ୍ଧାନରେ ହିଁ ଯାଇଥାଏ। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଜଣେ ସୁନା ଖୋଳାଳି ହୁଅନ୍ତୁ। ଆପଣ ଯଦି କୌଣସି ଲୋକର ଛିଦ୍ର ବା କୌଣସି ପରିସ୍ଥିତିର ମନ୍ଦ ଦିଗଟିକୁ ଖୋଜି ବାହାର କରିବେ, ସେମିତି ଅନେକ ଛିଦ୍ର ବା ମନ୍ଦ ଦିଗ ତ ନିଶ୍ଚୟ ମିଳିଯିବ। କିନ୍ତୁ ଆପଣଙ୍କର ଅସଲ ଆବଶ୍ୟକତା କ'ଣ? ଆଣ୍ଡ୍ରୁ କାର୍ଗୋନିଙ୍କ ଉତ୍ତରରେ ଆମ ପାଇଁ ଖୁବ୍ ମୂଲ୍ୟବାନ। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ପ୍ରତ୍ୟେକ ପରିସ୍ଥିତିର କିଛି ମଙ୍ଗଳମୟ ଦିଗ ମଧ୍ୟ ରହିଛି। ବେଳେବେଳେ ତାହା ଆବିଷ୍କାର କରିବା ପାଇଁ ଆମକୁ ଅଧିକ ଯତ୍ନ କରିବା ପାଇଁ ପଡ଼ିଥାଏ, କାରଣ ବାହାରୁ ତାହା ହଠାତ୍ ଜାଣି ହୁଏ ନାହିଁ। ତା ଛଡ଼ା ଅନ୍ୟ ଲୋକର ଦୁର୍ଗୁଣ ବା ଗୋଟିଏ ପରିସ୍ଥିତିର ପ୍ରତିକୂଳ ଦିଗ ଦେଖିବାରେ ଆମେ ଏତେ ଅଭ୍ୟସ୍ତ ଯେ ସୁଗୁଣ ବା ଅନୁକୂଳ ଦିଗଗୁଡ଼ିକ ଆମ ନଜରରେ ସହଜରେ ଧରାପଡ଼େ ନାହିଁ। କିଏ ଜଣେ କହିଥିଲା, ଗୋଟିଏ ବନ୍ଦ ଘଣ୍ଟା ବି ଦିନକୁ ଅନ୍ତତଃ ଦୁଇଥର ଠିକ୍ ସମୟ କହିଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ସୁନା ସନ୍ଧାନରେ ବାହାରିଛନ୍ତି, ଆପଣଙ୍କୁ ଗୋଟିଏ ଆଉନ୍ସର ସୁନା ପାଇଁ ଟନ୍ ଟନ୍ ମାଟି ଆଡ଼େଇବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ନଜର ପ୍ରକୃତରେ ମାଟି ବା ଅଳିଆ ଉପରେ ନ ରହୁ, ସବୁବେଳେ ସୁନାର ସନ୍ଧାନ କରୁଥାଉ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଏମିତି ଡେଲି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।